ବିଜେଡିରେ ମିଶିବେ ପ୍ରଦୀପ ମାଝି। ନବରଙ୍ଗପୁର ଶକ୍ତି ପ୍ରଦର୍ଶନ ପରେ ପ୍ରଦୀପ ମାଝି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଆଉ ଜିତିବାର ସ୍ଥିତିରେ ନାହିଁ, ହେଲେ କଂଗ୍ରେସ ମୋତେ ପରିଚୟ ଦେଇଛି। ମୁଁ କଂଗ୍ରେସ ନିକଟରେ ଋଣୀ। ସାଙ୍ଗଠନିକ ସ୍ତରରେ କଂଗ୍ରେସ ହାରିବା ପାଇଁ ମୁଁ 30% ଦାୟୀ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ବିଜେଡିରେ ରହି ପଛୁଆ ଅଞ୍ଚଳ ବିକାଶ ପାଇଁ କାମ କରିବୁ ବୋଲି ପ୍ରଦୀପ ମାଝି କହିଛନ୍ତି। ବଢି ଚାଲିଛି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାର ଅଡୁଆ, ଦିନକୁ ଦିନ ନୂଆ ଖୁଲାସା ହେଉଛି। ଏବେ ଏନ୍ସିବି ହେପାଜତ ଭିତରୁ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସାମ୍ନାକୁ ଆସିଛି ଏକ ନୂଆ ଭିଡ଼ିଓ। ଏ ଭିଡ଼ିଓକୁ ଶିବସେନା ସାଂସଦ ସଞ୍ଜୟ ରାଉତ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ମୁମ୍ବାଇ କ୍ରୁଜ୍ କେସ୍ରେ ସାକ୍ଷୀ ସେଲ୍ଙ୍କ ବଡ଼ ଖୁଲାସା ଏବଂ ଦାବି ପରେ ଶିବସେନା ଏବଂ ଏନ୍ସିପି ପୁଣି ଥରେ ଏନ୍ସିବିର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଆର୍ୟନ ମାମଲାରେ ସାକ୍ଷୀଙ୍କ ସାଧା କାଗଜରେ ଦସ୍ତଖତ କରାଇବା ଆଶ୍ଚର୍ଯ୍ୟଜନକ। ସେ ଭିଡ଼ିଓକୁ ଟ୍ୱିଟ୍ କରି କହିଛନ୍ତି, ରିପୋର୍ଟରେ କୁହାଯାଇଛି ଯେ ଲାଞ୍ଚ କାରବାର ହୋଇଛି, ବଡ଼ ଆକାରରେ ଟଙ୍କା ମଧ୍ୟ ଡିମାଣ୍ଡ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ମହାରାଷ୍ଟ୍ରର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହି ମାମଲା କରାଯାଇଛି, ବର୍ତ୍ତମାନ ଏହା ସତ୍ୟ ବୋଲି ପ୍ରମାଣିତ ହେଉଛି। କେବଳ ଏତିକି ନୁହେଁ, ଗୃହମନ୍ତ୍ରୀ ଦିଲୀପ ୱାଲ୍ସେକ୍କୁ ଟ୍ୟାଗ୍ କରି ସେ କହିଛନ୍ତି, ପୁନଶ୍ଚ ଏହି ମାମଲାରେ ସ୍ୱତଃ ସଂଜ୍ଞାନ ନେବା ଉଚିତ। ସାଂସଦ ସଞ୍ଜୟ ରାଉତ ଯେଉଁ ଭିଡ଼ିଓକୁ ସେୟାର କରିଛନ୍ତି ସେଥିରେ ଆର୍ୟନଙ୍କ ପାଖରେ କିରଣ ଗୋସ୍ୱାମୀ ବସିଥିବା ଦେଖିବାକୁ ମିଳିଛି। ଏଥିସହିତ ଆର୍ୟନ କିରଣଙ୍କ ଫୋନ୍ ଜରିଆରେ କିଛି ଭଏସ୍ ମେସେଜ୍ ଦେଉଥିବା ମଧ୍ୟ ନଜର ଆସିଛନ୍ତି। ଏହି ଭିଡ଼ିଓଟି ଏନ୍ସିବି ହେପାଜତ ଭିତରର ବୋଲି କୁହାଯାଉଛି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିବା ସହ ତାଳସ୍ତରକ ଏବଂ ଖୋଳଖାଳି ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଖୋଳଖାଳି ପଞ୍ଚାୟତ ବିଜେପି ସରପଞ୍ଚ ସୂର୍ଯ୍ୟମଣି ଗୌଡ଼ଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ବିଧାୟକଙ୍କ ଉପସ୍ଥିତିରେ ସାମିଲ ହୋଇଥିବାର ଜଣାପଡ଼ିଛି। ଏହି ଅବସରରେ ଜନପ୍ରତିନିଧି ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଚୂଡ଼ାକୁଟି ରାସ୍ତାରେ ଆଜି ଏକ ଡାଲା ଅଟୋ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଧାମନଗର ଚୂଡ଼ାକୁଟି ରାସ୍ତାରେ ଥିବା ନବହରି ଛକ ନିକଟରେ ଏକ ମାଲବାହୀ ଅଟୋ ଧାମନଗରରୁ କଲ୍ୟାଣୀ ଅଭିମୁଖେ କଣ୍ଟ୍ରୋଲ କିରାସୁନୀ ନେଇ ଯାଉଥିବା ସମୟରେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଡ୍ରାଇଭର ଜଣକ ଜୀବନ ବଞ୍ଚାଇ ଗାଡ଼ିରୁ ବାହାରି ଯାଇଥିଲେ। ପରେ ଗାଡ଼ିଟି ପୁରା ଜଳିବାକୁ ଲାଗିବାରୁ ଲୋକେ ଯାତାୟତକୁ ସ୍ଥାନୀୟ ଗ୍ରାମବାସୀମାନେ ବନ୍ଦ କରି ଧାମନଗର ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲୋକ ଯାତାୟତକୁ ପୁନଶ୍ଚ ଚଳାଚଳ କରିଥିଲା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଧାମନଗର ବିଜ୍ଞାପିତ ଅଞ୍ଚଳର ଏକ ରାସ୍ତାରେ ନାବାଳିକା ଆଉ କିଛି ଅସାମାଜିକ ଯୁବକ ଅଶ୍ଳୀଳ ଇଙ୍ଗିତ କରିଥିବା ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀମାନେ 3 ଜଣ ଅସାମାଜିକ ଯୁବକକୁ ଅଟକ ରଖିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ ନାବାଳିକାକୁ ଏକ ନିଚ୍ଛାଟିଆ ରାସ୍ତାରେ ଦେଖି ଅସାମାଜିକ ଯୁବକମାନେ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ସମୟରେ ନାବାଳିକା ଝିଅଟି ଚିତ୍କାର କରୁଥିବାର ଗ୍ରାମବାସୀମାନେ ଆସି ଅସାମାଜିକ ଯୁବକକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ପ୍ରଦୀପ ମହନ୍ତ ଘଟଣାସ୍ଥଳକୁ ଆସି ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଛନ୍ତି। ଏବେ 3 ଦିନିଆ ଜମ୍ମୁ ଓ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଗସ୍ତର ଦ୍ୱିତୀୟ ଦିନ ଥିବାବେଳେ ସେ ଜମ୍ମୁରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଏକ ନୂତନ କ୍ୟାମ୍ପସ୍ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇବା ପରେ ସେ ସାଂସଦ ବିଧାୟକ ଏବଂ ବିଜେପିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଭେଟିଥିଲେ। ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ଘାଟନ ସମୟରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଆଇଆଇଟି ଜାମ୍ମୁର ପ୍ରଥମ ଫେଜ୍ 1A ଏବଂ 1B ମୋଟ 210 କୋଟି ଟଙ୍କା ମୂଲ୍ୟରେ ତିଆରି କରାଯାଇଥିବା ବେଳେ ଫେଜ୍ 1C 700.19 କୋଟିରୁ ଅଧିକ ମୂଲ୍ୟରେ ବିକଶିତ ହେବ ବୋଲି ଆକଳନ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ଦୀର୍ଘ 11 ବର୍ଷ ଧରି ରାମଚନ୍ଦ୍ରପୁରଠାରେ ସୁଚାରୁ ରୂପେ ଚାଲିଥିବା ବେଳେ ଜନସାଧାରଣଙ୍କର ଅନୁରୋଧ କ୍ରମେ ବ୍ରହ୍ମପୁର ସହର ଗୁଡ଼ସେଡ୍ ରୋଡ୍ ଅନାଦିନଗରଠାରେ ବିଶ୍ୱ ନିକେତନ ଜରା ନିର୍ବାସର ଦ୍ୱିତୀୟ ଶାଖା ଚଳିତ ସପ୍ତାହରେ ଖୋଲାଯିବ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଗୁଡ଼ସେଡ୍ ରୋଡ୍ ସ୍ଥିତି ନୂତନ ଶାଖା ପରିସରରେ ଅନୁଷ୍ଠିତ ବୈଠକରେ ସଭାପତିତ୍ୱ ସୁଶାନ୍ତ କୁମାର ସାବତ ସଭାପତିତ୍ୱ କରି ଏହି ଶାଖାରେ କେବଳ ବୟସ୍କ ମହିଳାମାନଙ୍କ ନିମନ୍ତେ କାର୍ଯ୍ୟ କରିବେ ଏବଂ ବୃଦ୍ଧାମାନେ ଯୋଗାଯୋଗ କରିବା ନିମନ୍ତେ ଅନୁରୋଧ କରାଯାଇଛି। ଜମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କ ଠିକଣା ଖୋଜିବା ବେଳେ ପ୍ରବଳ ଗୁଳିମାଡ଼ରେ ଜଣେ ଯବାନ ଓ 2 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆତଙ୍କବାଦୀ ଲୁଚି ରହିଥିବା ଠିକଣାଗୁଡ଼ିକୁ ଖୋଜିବା ପାଇଁ ପାକିସ୍ତାନୀ ଆତଙ୍କବାଦୀ ଜିଆ ମୁସ୍ତାଫାକୁ ପୁଞ୍ଚ ଜିଲ୍ଲାର ଭାଟା ଡୁରିଆନ୍କୁ ନିଆଯାଇଥିଲା। ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ଯବାନ ଏବଂ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଆତଙ୍କବାଦୀ ଜିଆ ମୁସ୍ତାଫା ମଧ୍ୟ ଆହତ ହୋଇଛି। ସେପଟେ ପ୍ରବଳ ଗୁଳି ବିନିମୟ ଯୋଗୁଁ ମୁସ୍ତାଫାକୁ
ଭାଟା ଡୁରିଆନରୁ ବାହାର କରାଯାଇପାରି ନାହିଁ ବୋଲି ପୋଲିସ କହିଛି। ଗଞ୍ଜାମ ଜିଲ୍ଲା କବିଶିଜନଗର ଥାନା ଆମ ପୋଲିସ ସମିତି ଆନୁକୂଲ୍ୟରେ ପାଇକ ଯମୁନା ଗ୍ରାମରେ ଏକ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ପ୍ରଭାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସେଠୀ, ସମିତି କର୍ମକର୍ତ୍ତା ଜି ଶମ୍ଭୁଲିଙ୍ଗ ମାଚାରୀ, ନିରଞ୍ଜନ ଗୌଡ଼, ଟି ରାମମୂର୍ତ୍ତି ପାତ୍ର, ବାଲିଛାଇ ଫାଣ୍ଡି ଅଧିକାରୀ ଉମାଚରଣ ପ୍ରହରାଜ, ସରପଞ୍ଚ ଜ୍ୟୋତ୍ସାରାଣୀ ବିଶୋଇ, ସମିତି ସଭ୍ୟ ଆରତୀ ସାହୁଙ୍କ ସମେତ ସମସ୍ତ ସଭ୍ୟ ଯୋଗଦେଇ ଲୋକଙ୍କୁ ଆଇନ ସମ୍ପର୍କରେ ସଚେତନତା କରିବା ସହ ଗ୍ରାମାଞ୍ଚଳରେ ଗୁଣିଗାରେଡ଼ିକୁ ସନ୍ଦେହ କରି ମାରପିଟ ହେବା ଏବଂ ଏଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ସାମାଜିକ ବାସନ୍ଦ ଭଳି ବେଆଇନ କାର୍ଯ୍ୟ ନ କରିବା ପାଇଁ ମଧ୍ୟ ସଚେତନତା କରାଇଥିଲା। ପୋଲିସ ସବୁବେଳେ ଲୋକଙ୍କ ସେବାରେ ଓ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଚେତନତା କରାଇଥିଲା। କାର୍ଯ୍ୟକ୍ରମକୁ ସମାଜସେବୀ ସତ୍ୟବାନ ସାହୁ ଉଦୟ ବିଷୟ ପରିଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଅବସରରେ ସାମାଜିକ ସେବା କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଶିବିର ଛତ୍ରପୁର ନିର୍ବାଚନ ମଣ୍ଡଳୀର ହୁମ୍ବର ଗ୍ରାମଠାରେ ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରା, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁବାସ ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ସଙ୍ଗମିତ୍ରା ଦଳାଇ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ରାଜ୍ୟ ଛାତ୍ର ସମ୍ପାଦକ ବିଭୂତିଭୂଷଣ ସ୍ୱାଇଁ ଏବଂ ବିଜୁ ପରିବାର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ବିଜୁ ଜନତା ଦଳର ରାଜ୍ୟ ଛାତ୍ର ସମ୍ପାଦକ ବିଭୂତିଭୂଷଣ ସ୍ୱାଇଁ। ଏହି ଅବସରରେ ଅଞ୍ଚଳର ଶତାଧିକ ଛାତ୍ର ଯୁବକ ରକ୍ତଦାନ କରି ନିଜକୁ ଧନ୍ୟ ମନେ କରିଥିବା କହିଥିଲେ।